ସମସ୍ତେ ଯାହା ଚାହୁଁଛନ୍ତି ଓଡ଼ିଶା ପାଇଁ ଯେଉଁଟା ଠିକ୍ ହେବ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଯେଉଁଟା ଠିକ୍ ହେବ ସେଇଆ କରିବା ଉଚିତ। ଯଦି ସେଥିପାଇଁ ଗଜପତି ମହାରାଜ ଅଛନ୍ତି, ସେ ଆମର ଯେଉଁ ଅଛନ୍ତି ଆମର ଶଙ୍କରାଚାର୍ଯ୍ୟ ମହାଶୟ ଅଛନ୍ତି, ଏବଂ ଯେଉଁମାନେ ଦୈତାପତି ଏବଂ ଅନ୍ୟାନ୍ୟ ପୂଜକମାନେ ଅଛନ୍ତି, ସମସ୍ତେ ବସିକରି ଯଦି ନିଷ୍ପତ୍ତି ନେବେ, ସରକାର ଯଦି ସେଥିରେ ରାଜି ହେବା କଥା, ସରକାର ରାଜି ହୋଇକରି ସେଥିରେ ସମ୍ପତ୍ତି ଦେଖାଯିବା କଥା, କେତେ ଅଛି କ'ଣ ଅଛି ସେସବୁ ହିସାବରେ ରଖିବା କଥା। ସରକାର କାହିଁ କରିବେ? ସରକାର ତ ମୂଳରୁ କିଛି କରୁନାହାନ୍ତି, ଆଜି କ'ଣ ଭଗବାନଙ୍କୁ ଇଏ କରିବେ? ଜାଣିକରି ଖୋଲୁନାହାନ୍ତି କେତେ ଅଛି, କ'ଣ ହେବ କ'ଣ ହେବ, ଚାବି ଖୋଜି ଯାଇଛି ଆଉ ଗୋଟେ ଚାବି ପୁଣି ବାହାରୁ ନାହିଁ, ଏଇ ପ୍ରକାର ସବୁ ଅବ୍ୟବସ୍ଥା କରିକି ରଖିଛନ୍ତି। ତାଙ୍କର ଏଇ ଡିପାର୍ଟମେଣ୍ଟରେ ଯେଉଁଟା ହେବା କଥା, ଗୋଟେ ସେପାରେଟ୍ କରିବା କଥା, ସେମାନେ କିଛି କରିପାରିଲେ ନାହିଁ। ଶେଷରେ ଏଇ ପ୍ରକାର ଅବସ୍ଥାରେ ରଖିଛନ୍ତି ଚାରିପଟେ, ଯେଉଁଟାରେ ଓଡ଼ିଶା ଲୋକ କେବଳ ଭୋଟ ରାଜନୀତି ଛଡ଼ା ଅନ୍ୟ କୌଣସିଟା ଯେମିତି ଜାଣିପାରିବେ ନାହିଁ। ନିଶ୍ଚିତ ଭାବରେ ଅବ୍ୟବସ୍ଥା ଥିବ, ନହେଲେ କାହିଁକି ସରକାର ଡରୁଛନ୍ତି ଖୋଲିବା ପାଇଁ? ସରକାର ଖୋଲୁନା, ତାଙ୍କର ସତ୍ସାହ ଯଦି ଅଛି। ଠାକୁରଙ୍କ ସମସ୍ତଙ୍କ ଠାକୁର ଜଗନ୍ନାଥ, ପରା ଆମର ଓଡ଼ିଆ ଜାତିର ଆମର ଆତ୍ମା ସିଏ, ଏବଂ ସେ ଯଦି ରତ୍ନଭଣ୍ଡାର ଖୋଲିବାକୁ ସରକାର କାହିଁକି ଏତେ ଧୁକ୍ ଧୁକ୍ ହୋଇକି ରହୁଛନ୍ତି, ଡର କାହିଁକି ସରକାରକୁ? ଯଦି ସଭାୟତମାନେ କହୁଛନ୍ତି, ଶଙ୍କରାଚାର୍ଯ୍ୟ ମହାଶୟ କହୁଛନ୍ତି, ପୁରୀ ଗଜପତି ମହାରାଜ କହୁଛନ୍ତି, ଓଡ଼ିଶା ଜନସାଧାରଣ ଦାବି କରୁଛନ୍ତି, କାହିଁକି ସରକାର ଖୋଲିବେନି ତାକୁ? ସରକାର ଖୋଲନ୍ତୁ ସେଇଟାକୁ। ଆଉ ସେ କ'ଣ ଗୋଟେ ବିଭ୍ରାଟ ହେଇଛି ନା, ଗତଥର ଯେମିତି ବାହାରିଦେଲା ତାର ଚାବି କୁଆଡ଼େ ଗଲା, ଡୁପ୍ଲିକେଟ୍ ଚାବି ମିଳିଲା ନାହିଁ, କେତେ ସେଥିରୁ ଟ୍ରାନ୍ସଫର୍ ହେଇକରି କେତେ ଅଫିସର ଚାଲିଗଲେଣି, ବର୍ତ୍ତମାନ ଅନ୍ୟ ଅଫିସରମାନେ ଅଛନ୍ତି, ସେ ଗୁଡ଼ାଏ କଥା ରହିଛି, ସେଥିପାଇଁ ସେମାନେ ସେଇଟାକୁ ଖୋଲିବାକୁ ପ୍ରସ୍ତୁତ ହେଉନାହାନ୍ତି।